ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଏଇଟା ହେଉଛି ଆଜି ଦିନର ବ୍ଲଗ୍। ମୁଁ ମୋ ବାପା ଘରକୁ ଆସିଛି। ଦେଖନ୍ତୁ, ମୋ ଭାଉଜ କେତେ ସୁନ୍ଦର ଚିକେନ୍ ତରକାରୀ କରିଛନ୍ତି ଓ ଖାଇବା ପାଇଁ ଡାକିଛନ୍ତି। ଇଏ ହେଉଛି ମୋ ବାପା ଘର କିଚେନ୍, ଯାହାକି ଏବେ ନୂଆ ତିଆରି ହେଇଛି ଓ ଇଣ୍ଟେରିୟର ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ତରକାରୀ ଓ ଭାତ ହେଇଗଲାଣି। ଆମେ ସବୁ ମିଳିମିଶି ବସି ପଡ଼ିଲୁ, ଚିକେନ୍ ତରକାରୀ ଆଉ ଭାତର ମଜା ନେଲୁ। ଦେଖନ୍ତୁ, ଚିକେନ୍ ତରକାରୀଟା କେତେ ସୁନ୍ଦର ଭାବରେ ସିଝି ଯାଇଛି ଓ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆଉ ଝୋଳ ସହିତ ଗୋଳେଇ ଦେଲି ଆଉ ଚିକେନ୍ ତରକାରୀ ନେଲି, ଖାଇଲି। ବହୁତ ୟମି ହେଇଥିଲା। ଆଜି ଆପଣଙ୍କ ସଣ୍ଡେ କ'ଣ ରୋଷେଇ ହେଇଥିଲା କହିବେ। ଦେଖନ୍ତୁ, ମୁଁ, ମୋ ହଜବେଣ୍ଡ ଆଉ ମୋ ଝିଅ ଆଉ ଭାଇ ଭାଉଜ ସବୁ ମିଶି ବସି ଖାଉଛୁ। ତାପରେ ଆସିଲୁ ମୋ ବାବା କରିଥିବା ଛୋଟିଆ ବଗିଚାକୁ। ଦେଖନ୍ତୁ, କେତେ ସୁନ୍ଦର କଖାରୁଟି ହେଇଛି। ଇଏ ହେଉଛି ମୋ ବାବାଙ୍କର ମିନି ଗାର୍ଡ଼େନ୍। ସେ ଟାଇମ୍ ପାସ୍ କରିବା ପାଇଁ ଛୋଟିଆ ବଗିଚାଟି ତିଆରି କରିଛନ୍ତି। ଦେଖନ୍ତୁ, କେତେ ଭେରାଇଟିର ପରିବା ହେଇଛି ଓ ବିନ୍ ତୋଳୁଛନ୍ତି। ମୋ ହଜବେଣ୍ଡ ବିନ୍ ତୋଳି ତୋଳି କେତେ ଖୁସି ହେଉଛନ୍ତି। ଟମାଟୋ, ଫୁଲ ଗଛ, ମୂଳା ଗଛ, ପାଳଙ୍ଗ ଶାଗ, କୋଶଳା ଶାଗ, ବିଭିନ୍ନ ପ୍ରକାର ଧନିଆ ପତ୍ର ମୋ ବାବା ଲଗେଇଛନ୍ତି। ସନ୍ଧ୍ୟା ସକାଳ ଟାଇମ୍ରେ ଏଇଠି ଆସି ସିଏ ଟାଇମ୍ ପାସ୍ କରନ୍ତି। ସୁନ୍ଦର ଛୋଟ ଛୋଟ କଖାରୁ ହେଇଛି। ଦେଖନ୍ତୁ କଖାରୁ କଷିଟା, ଇଏ ଧୀରେ ଧୀରେ ବଡ଼ ହେବ। ଏମିତିଆ ତିନି ଚାରିଟା କଖାରୁ କଷି ଧରିଛି ଓ ସକାଳେ ବହୁତ କଖାରୁ ଫୁଲ ମଧ୍ୟ ଫୁଟୁଛି। ଦେଖିବା ଆହୁରି କ'ଣ କ'ଣ ଗଛ ଲାଗିଛି। ଏଇଠି ଅଛି ଛୋଟ ଛୋଟ ଗେଣ୍ଡୁ ଫୁଲ ଫୁଟିଛି। ହୀରା ମକମଲି କହନ୍ତି ଆମର। ଆପଣଙ୍କର କ'ଣ କହନ୍ତି, କମେଣ୍ଟରେ କହିବେ। କେତେ ସୁନ୍ଦର ସୁନ୍ଦର। ମୋ ବୋଉ ଆସି ଏଇଠି ଫୁଲ ତୋଳେ, ପୂଜା କରିବା ପାଇଁ ନିଏ। ଆଉ ଦେଖନ୍ତୁ କଖାରୁ ଫୁଲ। ଭାଇ ଏଇଠି ଗଛରେ ସବୁ ପାଣି ଦେଉଛି। ଖରାଦିନ ହେଇଗଲାଣି, ପାଣି ନଦେଲେ ଗଛ ଗୁଡ଼ା ମରିଯିବ। ସେଥିପାଇଁ ସକାଳେ ଆଉ ସନ୍ଧ୍ୟାରେ ଟିକେ ଟିକେ ପାଣି ଦିଆଯାଏ। କଖାରୁ ଶାଗ କାହା କାହାକୁ ପସନ୍ଦ, ନିଶ୍ଚିତ କମେଣ୍ଟରେ କହିବେ। କଖାରୁ ଶାଗ, କଖାରୁ ଫୁଲ, କଖାରୁ ଡଙ୍କରେ ରାଇ, ଏ ତ କଖାରୁ ଗଛର ସବୁ ଜିନିଷ ଖାଇବା ବହୁତ ଭଲ ଲାଗେ। ମୋତେ କଖାରୁ ଶାଗ ସବୁ ଭଲ ଲାଗେ, ଟେଷ୍ଟ ଲାଗେ। ଆପଣମାନେ କଖାରୁ ଶାଗ ଖାଆନ୍ତି କି ନାହିଁ, ନିଶ୍ଚିତ କମେଣ୍ଟରେ କହିବେ। ଆପଣଙ୍କର ବଗିଚା ଅଛି କି ଛୋଟ ଛୋଟ? ତାହେଲେ ଦେଖନ୍ତୁ, ଆମ ବଗିଚାରୁ ଏତିକି ଶିମ୍ବ ଆଉ ବିନ୍ ବାହାରିଲା। ଆଜି ତୋଳା ତୋଳି କରିଛୁ ଆମେମାନେ। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ୟା ପରେ ଆମେ ବଗିଚାରେ ପାଣି ଦେଇ ସାରିଲା ପରେ ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ, ଘର ସଜାସଜି ପାଇଁ କେତେ ସୁନ୍ଦର ଜିନିଷ ଏଠାରେ ବିକ୍ରି ହେଉଛି। ଆପଣମାନେ ଘର ସଜାଇବାକୁ ପସନ୍ଦ କରନ୍ତି କି ନାହିଁ, ନିଶ୍ଚିତ କହିବେ। ଏଇ ଦେଖିଲୁ, କିଛିଟା ଜିନିଷ ପସନ୍ଦ ହେଲା, ଘର ପାଇଁ କିଣିକି ମଧ୍ୟ ଆସିଲୁ। ଯାଇଥିଲୁ ସନ୍ଧ୍ୟାବେଳେ ଏକ୍ସପ୍ଲାନେଡ୍ ମଲ୍କୁ। ସେଠାରେ ଟିକେ ବୁଲାବୁଲି କରିଲୁ ସନ୍ଧ୍ୟାବେଳେ, ତାପରେ ଘରକୁ ଫେରିଲୁ। ଦେଖନ୍ତୁ, ଆମେ ବୁଲୁଛୁ। ବୁଲି ସରିଲା ପରେ ଆମେ ଟିକେ ରେଷ୍ଟୁରାଣ୍ଟ ଗଲୁ। ସେଇଠି କିଛି ଖାଇଲୁ, ସ୍ନାକ୍ସ ଗୁଡ଼ାକ ଖାଇଲୁ, ଚାହା ପିଇଲୁ, ତାପରେ ଘରକୁ ଫେରିଲୁ। ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟା କେମିତି ଲାଗିଲା, ନିଶ୍ଚିତ ଜଣାଇବେ। ଜୟ